আপনার যা কৌলে বাণ ফুটাইবে দীপাবলী মনেবে কারণ দুই বর্ষর করোনা কটকা পরে এবান খোলি বেশ উৎসাহ আগ্রহ রয়েছে ব্যবসায় যেত উৎসাহিত অধিকা উৎসাহিত অ সাধারণ গ্রাহক কারণ দুই বর্ষ ধর করোনা কটকা চাল এবং বাণ ফুটাই পিন চলিত বর্ষ পাখা পাখি সত্যটি জায়গায় কমিশনরেট পুলিশ পক্ষর বাণ দোকান খোলা যাইছি। এবং খোলা পড়িয়া রয়েছে সেই খোলা পড়ে বাণ দোকান খোলা হয়েছে ক্যামেরা পর্সন সুবাসু কেবি ইয়ে হচ্ছে কটকর চাউলিয়াগঞ্জ খেলাপড়া আপনার চাইবি। বাণ দোকানের যদি কিছু অঘটন গতে যদি কিছু নিয়া লাগে তাহলে সেইপা যে ব্যবসায়ী মানে অনেক সে প্রসন বাল্টি রখা যাই এবং তা সহ রখা রখাইছি ବାଣ ବ୍ୟବସାୟ କେମିତି ରହିଛି ଆସନ୍ତୁ ଜଣେ ବୟସ୍କ ବାଣ ବ୍ୟବସାୟୀ ଅଛନ୍ତି ତାଙ୍କ ଟିକିଏ ପ୍ରତିକ୍ରିୟା ନେବା ଆପଣ ଦୀର୍ଘ ବର୍ଷ ଭଳି ବାଣ ବ୍ୟବସାୟ କରୁଛନ୍ତି ଚଳିତ ବର୍ଷ କେମିତି କ'ଣ ବ୍ୟବସାୟ ରହିଛି ଚଳିତ ବର୍ଷ ତ ଆଶା ନଥିଲା ଆମର କାରଣ ଯେଉଁଭଳି ପୋଜିସନ୍ ହେଇଥିଲା ଆଉ ଆମର ଯେଉଁ ପ୍ରଶାସନ ଯେଉଁ ଡିକ୍ଲାର୍ କଲେ କି ଆମର ବାତ୍ୟା ଆସୁଛି ତେଣୁକରି ଆମର ଭରସା ନଥିଲା ବିଶ୍ୱାସ ବି ନଥିଲା ଆମେ ଦୋକାନ କରିପାରିବୁ ବୋଲି ଯାହାହେଉ ପ୍ରଭୁଙ୍କ ଆଶୀର୍ବାଦରୁ ବର୍ଷା କୁଆଡ଼େ ଉଭେଇଗଲା ବାତ୍ୟା ଉଭେଇଗଲା କିନ୍ତୁ ତଥାପି କାଲି ଦିନଟା ପାଗ ଯେଉଁ ଭଳିଆ ରହିଲା ଆମେ ଭାବିଲୁ ଆଜି ଆଉ ବେପାର କରିପାରିବୁ ନାହିଁ ଯାହା ସକାଳୁ ଆଜି ଦେଖୁଛୁ ପାଗ ଠିକ ଅଛି ତ ବେପାର ଭଲ ହେବ ବ୍ୟବସାୟ ଆଶା ରଖିଛନ୍ତି ବାଣ ବ୍ୟବସାୟ ଭଲ ହେବ ଆମ ସହିତ କିଛି ଗ୍ରାହକ ଅଛନ୍ତି ଭାଇ ଆପଣ ଆସିଥିଲେ ବାଣ ବ୍ୟବସାୟ ନେଇଛନ୍ତି କ'ଣ କ'ଣ ସବୁ ନେଲେ ପିଲାମାନଙ୍କୁ ଏଇ ଛୁଆଙ୍କ ପାଇଁ ରକେଟ୍ ଆଉ ଦବଦପି ଆଉ କେଚିଣ୍ଡି ଆଉ ଆପଣଙ୍କର ଯେଉଁ ରସୁଣ ବମ୍ କ'ଣ ଛୁଆ ଫୁଟଉଛନ୍ତି ହାତରେ ଆଉ ଏଇଗୁଡ଼ା ସବୁ ନେଲି ଆଉ ବିନା ବାଣରେ ଦୀପାବଳି ହେବନି ନା ନା ବିନା ବାଣରେ ଆଉ କ'ଣ କରିବେ ଛୁଆ ଏଇଟା ତ ଗୋଟେ ଟ୍ରାଡ଼ିସନ୍ ଆମ ଭାରତରେ ଗୋଟେ ଦୀପାବଳି ପର୍ବ ତେଣୁକରି ତାକୁ ଆମେ ଗୋଟେ ପ୍ରତିବର୍ଷ ଆମ ପୂର୍ବପୁରୁଷ ମାନେ ଏଇଟା ପାଳିଆସିଛନ୍ତି ତେଣୁ ଆମେ ତାକୁ କେମିତି ଆମେ ଇଏ କରିବା ତାମାନେ ନୁହେଁ ଯେ ବାଣ ନହେଲେ ହେବନି ଆମେ ଦୁଇ ବର୍ଷ ପୁଣି ବାଣ ଫୁଟେଇଲୁ କରୋନା ଥିଲା ଆଉ ଦୀପ ଜାଳିଥିଲୁ ଇଏ କରିଥିଲୁ ତେଣୁ ଯାହା ଆମେ ଟ୍ରାଡ଼ିସନ୍ ରହିଆସିଛି ପୂର୍ବପୁରୁଷରୁ ତାକୁ ଆମେ ମାନିକି ଚାଲି ଚାଲିବା ଆଉ ନିଶ୍ଚିତ ଯାହା ପ୍ରଥା ରହିଛି ଯାହା ଟ୍ରାଡ଼ିସନ୍ ରହିଛି ପୂର୍ବପୁରୁଷଙ୍କ ତାକୁ ମାନି ବିଶେଷ କରି ଛୋଟ ପିଲାମାନେ ନିଶ୍ଚିତ ଭାବରେ ବାଣ ଫୁଟେଇବେ ସେଥିପାଇଁ ପରିବାର ସହ ବାଣ ଦୋକାନକୁ ଆସୁଛନ୍ତି ମୁଁ କ୍ୟାମେରା ପର୍ସନକୁ କହିବି କେଉଁ କେଉଁ ପ୍ରକାରର ବାଣ ସବୁ ରହିଛି ସିଏ ଦେଖାଇବେ ଭାଇ ଆପଣଙ୍କ ପାଖରେ ସବୁ କେଉଁ କେଉଁ ଟାଇପ୍ର ବାଣ ସବୁ ରହିଛି ଆମ ପାଖରେ ଆଉ ରହିବ କ'ଣ ଆମ ପାଖରେ ଗ୍ରୀନ୍ ଫ୍ଲାସ୍ ଯେଉଁଟା ଡିକ୍ଲେୟାର କରିଦେବ ସେଇ ସବୁ ଏଇ ଧବି ଅନା ଚକ୍ରି ଆଉ ଏଇସବୁ ଖେଳନ ଆଇଟମ୍ ଛୁଆଙ୍କର ବେବି ବଡ଼ ନାହିଁ ସବୁ ଛୋଟ ଆଇଟମ୍ ଆଚ୍ଛା ବାଣ ଲୋକମାନେ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ଟିକେ ଅଭିଯୋଗ କରୁଛନ୍ତି ଯେ ବାଣ ଦର ବହୁତ ବଢ଼ିଯାଇଛି ହଁ ବାଣ ଦର ତ ବଢ଼ିଛି ଯେହେତୁ ହୋଲସେଲ୍ ମାନେ କହୁଛନ୍ତି ଆମର ଫର୍ଟି ପରସେଣ୍ଟ ବଢ଼ିଛି ବୋଲି ସେଥିପାଇଁ ସେମାନେ ଅଧିକା ରେଟ୍ରେ ନେଇଛନ୍ତି ତା'ପରେ ଯେଉଁ ଏସବୁ ଆଉ ସାମଗ୍ରୀ ଟେଣ୍ଟ ବାଲା ଲାଇଟ୍ ବାଲା ସେ ସବୁ ରେଟ୍ ବଢ଼ିଲେ ତାହା ଖର୍ଚ୍ଚ ଆମେ ହିସାବ କଲେ ନିଶ୍ଚୟ ଅଧିକ ବଢ଼ିବ ଆଉ କ'ଣ କରାଯିବ ଆପଣ ଶୁଣୁଥିଲେ ବାଣ ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ ଚଳିତ ବର୍ଷ ଯାହା ଗ୍ରାହକ ମଧ୍ୟ କହୁଥିଲେ ଯେ ବାଣର ଦର ଟିକିଏ ବଢ଼ିଛି ଯାହାଫଳରେ କି ଗ୍ରାହକ ଟିକେ ଅସନ୍ତୋଷ ଅଛନ୍ତି କିନ୍ତୁ ବାଣ ତ ଫୁଟାଇବେ ନିଶ୍ଚୟ କାରଣ ଯେହେତୁ ଦୀପାବଳି ରହିଛି ଏବଂ ଯେଉଁ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଆମେ ଥିଲୁ ଆପଣ ଦେଖୁଥିଲେ କିଭଳି ଭାବରେ ବାଣ ବର୍ତ୍ତମାନ ଦୋକାନରେ ସମ୍ପୂର୍ଣ୍ଣ ଭାବରେ ଗରାଖ ଅଛନ୍ତି ଏବଂ ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ଦୋକାନ ବର୍ତ୍ତମାନ ଧୀରେ ଧୀରେ ଖାଲି ହେବ ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ବାଣ ନେଇନାହାନ୍ତି ସେମାନେ ଆସିବେ ବାଣ ନେବେ